କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ଗ୍ରାମ ପଞ୍ଚାୟତ ଖୁଣ୍ଟାପଡ଼ା ଗ୍ରାମର ଅଯୋଧ୍ୟା ସିଂ ପରିବାରରେ ଖେଳିଯାଇଛି ଖୁସିର ଲହରୀ। ଦୀର୍ଘଦିନ ଧରି ରୋଗରେ ପୀଡ଼ିତ ଥିବାବେଳେ ଖବର ପାଇ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀଙ୍କ ସହାୟତାରେ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ତାଙ୍କର ଚିକିତ୍ସା କରିବା ସହ ଅଯୋଧ୍ୟାର ଚାରୋଟି ପିଲାର ଖାଇବା ପିଇବାର ସମସ୍ତ ପ୍ରକାର ବନ୍ଦୋବସ୍ତ କରିଥିଲେ। ଅଯୋଧ୍ୟାର ସ୍ୱାସ୍ଥ୍ୟରେ ଉନ୍ନତି ହେବା ସହ ସେ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ କରିବା ସହ ଆଜି ହସ ହସ ମୁହଁରେ ଘରକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ପରିବାର ଲୋକେ ଅଗଣାରେ ମୁରୁଜ ଓ ଦୀପାବଳି ଜାଳି ତାଙ୍କର ସ୍ୱାଗତ କରିଥିଲେ। ଆଜି ସମାଜସେବୀ ରବିନାରାୟଣ ଦେହୁରୀ ଅଯୋଧ୍ୟାର ପରିବାରକୁ ମାସକର ଖାଦ୍ୟ ସାମଗ୍ରୀ ମଧ୍ୟ ଆଣିଦେଇଛନ୍ତି। ଏଥିସହ କୋଦଣ୍ଡଧର ସେବା ଫାଉଣ୍ଡେସନର ଏତାଦୃଶ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ ଗ୍ରାମବାସୀ। ଗ୍ରାମବାସୀଙ୍କ କହିବା ଅନୁସାରେ, ଅଯୋଧ୍ୟା ଏକ ତାଙ୍କ ଘରେ ରୋଜଗାରକ୍ଷମ ବ୍ୟକ୍ତି ହୋଇଥିବା ବେଳେ ସେ ରୋଗଗ୍ରସ୍ତ ହେବା ପରଠାରୁ ତାଙ୍କ ପରିବାର ଅନେକ କଷ୍ଟ ଯନ୍ତ୍ରଣାରେ ଚଳି ଆସୁଥିଲା। କିନ୍ତୁ ସମାଜସେବୀ ରବିନାରାୟଣ ଦେହୁରୀ ଆଜି ତାଙ୍କ ପରିବାରର ସମସ୍ତ ଦୁଃଖ କଷ୍ଟ ଦୂର କରି ତାଙ୍କ ପରିବାରରେ ଏକ ନିଆରା ଖୁସି ଆଣି ଦେଇପାରିଛନ୍ତି। ତୁମ ନାଁ କଣ କହ? ମମତା ନାୟକ। ଘର କୋଉଠି? ଖୁଣ୍ଟାପଡ଼ା। ହଁ, ତୁମ ଭାଇର କଣ ହେଇଥିଲା କହିଲେ? ଭାଇଙ୍କର ବନ ଟିବି ହେଇଥିଲା। ହଁ, ବନଦେବୀ, ତାପରେ ମେଡିକାଲ ନେଲେ? ମେଡିକାଲ ନେଲେ। ରବିନାରାୟଣ ଭାଇଙ୍କୁ ଯୋଗାଯୋଗ କରିବା ଫଳରେ ତାଙ୍କୁ ଆସିକି ମେଡିକାଲ ନେଇଥିଲେ? ମେଡିକାଲ ନିଆଗଲା। ମେଡିକାଲରୁ କେବେ ଆଣିଲେ? ଭାଇଙ୍କୁ ଗତକାଲି ଆଣା ହେଇଛି ମେଡିକାଲରୁ। ହଁ, ରବି ଭାଇ କଣ ଆପଣଙ୍କୁ ସାହାଯ୍ୟ କଲେ ନା କଣ ସେମିତି କଣ ସାହାଯ୍ୟ କଲେ? ରବି ଭାଇ କିଛି ସାହାଯ୍ୟ ସହଯୋଗ କଲେ ଭାଇଙ୍କୁ। ମେଡିକାଲ ସବୁ। ମେଡିକାଲର ସବୁ ଭଲ ମନ୍ଦ ସବୁ ବୁଝିଲେ ରବି ଭାଇ। ସେଥିପାଇଁ ରବି ଭାଇ ସେଥିପାଇଁ ରବି ଭାଇଙ୍କୁ ଆସି ଆସି ଧନ୍ୟବାଦ ଦଉଛି। ଏଗୁଡ଼ା ସେବା ଜାରି। ଆପଣଙ୍କ ନାଁ କଣ? ଅଯୋଧ୍ୟା ସିଂ। ହଁ, ଆପଣଙ୍କୁ କିଏ ମେଡିକାଲ କିଏ ପଠେଇଥିଲେ? କଣ କେମିତି ଯାଇଥିଲେ ମେଡିକାଲ ଟିକେ କହିଲେ? ଆମ ଘଟଗାଁ ଦେହରି ବାବୁ ସେ ଆମକୁ ମେଡ଼ିକାଲ ନେଲେ। ଆପଣଙ୍କୁ କଣ ହେଇଥିଲା? ପ୍ରଥମେ ଆମକୁ ଟିବି ହେଇଥିଲା। ଟିବି କମିଯିବା ପରେ ପୁଣି ଦେହ ଦୁର୍ବଳ ଲାଗିଲା। ଦୁର୍ବଳ ଲାଗିବା ହେତୁ ଘଟଗାଁ ରବି ବାବୁଙ୍କୁ କହି ଆମେ ତାଙ୍କ କିଶୋରେ ମେଡ଼ିକାଲ ଗଲୁ। ନିଜେ ଗାଡ଼ି ଆଣିଲେ, ଆମକୁ ଗାଡ଼ିରେ ନେଇ କେଉଁଝର ମେଡ଼ିକାଲ ଛାଡ଼ିଲେ। ଖର୍ଚ୍ଚ କିଏ ଦେଇଥିଲା? ରବି ବାବୁ ଦେଲେ ସେ ଖର୍ଚ୍ଚ। କୋଉଦିନ ଆସିଲେ? ଆମେ ଆସିନୁ କାଲି। କାଲି। ହଁ, କାଲି ଆସିଲା ପରେ ଆଜି କଣ ଆଣି ଦେଇଛନ୍ତି? ରବି ବାବୁ ଦେଖା କରିଥିଲେ, କଣ ଆଣି ଆପଣଙ୍କୁ ଆଣିକରି ଦେଇଛନ୍ତି? ଆଜି ଆସିବେ, ଆଜି ରବି ବାବୁ ଆସି ଆମ ଘରର ସବୁ ଭଲ ମନ୍ଦ ଜିନିଷ, ଚଳନୀୟ ଜିନିଷ ମାସେ ପାଇଁ ସବୁ ଆଣି ଦେଇଛନ୍ତି। ଡାଲି, ଚାଉଳ, ଆଳୁ, ପନିପରିବା, ଭିଟାମିନ୍ ଜିନିଷ ଏସବୁ ଆଣିଛନ୍ତି ଆଉ। ଘଟଗାଁରୁ ବିପିନ ବିହାରୀ ମହନ୍ତଙ୍କ ରିପୋର୍ଟ, ଓଡ଼ିଶା ଭିଜନ ଟିଭି।